ନମସ୍କାର। ଆଜି ସେପ୍ଟେମ୍ବର ମାସ 10 ତାରିଖ ମଙ୍ଗଳବାର। ଆଜି ସକାଳର 30ଟି ବଡ଼ ଖବର। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯୁକ୍ତ 2 ପରୀକ୍ଷା 2025 ପାଇଁ ପ୍ରସ୍ତୁତି, ନଭେମ୍ବର 15 ସୁଦ୍ଧା ସିସିଟିଭି ଲଗାଯିବ। କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରମାନେ ଯକୃତ ପ୍ରତିରୋପଣରେ ସଫଳ ହେଲେ। ବଢ଼ିଲା ମଙ୍କିପକ୍ସ ସଂକ୍ରମଣ ଭୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ ଜାରି, ସ୍କ୍ରିନିଂ ଓ କଣ୍ଟ୍ରାକ୍ଟ ଟ୍ରେସିଂ ପରାମର୍ଶ। ଯୁକ୍ତ 2 ପିଲାଙ୍କୁ ଦିଆଯିବ ମାଗଣା କୋଚିଂ, 12ରୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ, 17ରୁ ଅନଲାଇନ୍ ପାଠପଢ଼ା। ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଆଜି ସ୍କୁଲ ଛୁଟି ଘୋଷଣା, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଭୁବନେଶ୍ୱର ରାସ୍ତା କଡ଼ ଉଠା ଦୋକାନକୁ ବିଏମ୍ସିକୁ ଭଡ଼ା ଦେବେ, 44 ଭେଣ୍ଡିଂ ଜୋନ୍କୁ ଅସ୍ଥାୟୀ ଅନୁମତି, ସୂଚନା ଦେଲେ ପ୍ରତିନନ୍ଦା ରାଉତରାୟ। ଭୁବନେଶ୍ୱର ମେଟ୍ରୋ ରେଳ ପାଇଁ ବାରଙ୍ଗରେ ମାଟି ପରୀକ୍ଷା, ଖୁବ୍ ଶୀଘ୍ର ଆରମ୍ଭ ହେବ ପିଲର ନିର୍ମାଣ। କୋରାପୁଟରେ ରେକର୍ଡ 925.2 ମିମି ବର୍ଷା, ମାଛକୁଣ୍ଡ ପାୱାର ହାଉସରେ ପଶିଲା ପାଣି, ସମ୍ପୂର୍ଣ୍ଣ ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଗଲା। ଓଡ଼ିଆ ପର୍ବତାରୋହୀ ଝିଅ ଅନିତା ଆରୋହଣ କଲେ ମାଉଣ୍ଟ କାଙ୍ଗ ୟାତେସ୍ ତେଜୋ ଜଙ୍ଗୋ। ପୁରୀ ଶ୍ରୀକ୍ଷେତ୍ରକୁ ଆଧ୍ୟାତ୍ମିକ ରାଜଧାନୀ କରିବା ସ୍ୱପ୍ନ ଅଟକିଲା, ବେଳାଭୂମି ଅଠରନଳାରୁ ବଳିଆପଣ୍ଡା ସବୁଠି କାମ ଠପ୍, ଅବଢ଼ା ଯୋଜନା ବନ୍ଦ ହେବା ଉପରେ। ନବରଙ୍ଗପୁର ଝରିଗାଁରେ ଝାଡ଼ାବାନ୍ତି ଥମୁନି, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ବାଲେଶ୍ୱର ଆଇନଜୀବୀଙ୍କ ଘରୁ ଚୋରି, ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 20,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କଟକ ନରସିଂହପୁରରେ ମହାନଦୀରେ ଭାସି ଯାଉଥିବା ବେଳେ ଉଦ୍ଧାର ହେଲେ ମହିଳା ଏବଂ ଯୁବତୀ। ମାଲକାନଗିରି କାଲିମେଳାରେ ବନ୍ୟା ପରିସ୍ଥିତି, ଉଦ୍ଧାର ହେଲେ ଏମ୍ବିପି 16 ଗ୍ରାମର 35 ପରିବାର। ବାଲେଶ୍ୱର କର୍ମଧାରେ ସୁଭଦ୍ରା ଟଙ୍କା ଆବେଦନ ପାଇଁ ଆସୁଥିବା ମହିଳାଙ୍କୁ ଦୁର୍ଘଟଣାରେ ମୃତ୍ୟୁ। ଯାଜପୁର ଗାତ ଖୋଳୁଥିବା ବେଳେ ଧସିଲା ମାଟି ଅତଡ଼ା, ମାଟି ତଳେ ଚାପି ହୋଇ ରହିଯାଇଥିଲେ 2 ଜଣ ଶ୍ରମିକ। ଭୁବନେଶ୍ୱର ସମେଇ ଗାଡ଼ିଆ ଗଣେଶ ମଣ୍ଡପରେ ଖଣ୍ଡା ବୁଲାଇବା ଘଟଣାରେ 3 ଜଣ ଗିରଫ। ନୟାଗଡ଼ ଫତେଗଡ଼ ଭବନାପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣିଲେ କିଛି ଦୁର୍ବୃତ୍ତ। ବୌଦ୍ଧ ଟିକରପଡ଼ାରେ ସାପ କାମୁଡ଼ାରେ 3 ନାବାଳିକ ଝିଅ ମୃତ, ବାପା ଗୁରୁତ୍ୱ। ମାଲକାନଗିରି ଜୋତା ଦୋକାନୀଙ୍କ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜୋତା ଜଳି ପୋଡ଼ି ପାଉଁଶ। କଟକ ବାରପଥରେ ସାମାନ୍ୟ କଥାକୁ ନେଇ ଦଙ୍ଗା ପରିସ୍ଥିତି, 2 ଗୋଷ୍ଠୀଙ୍କ ମଧ୍ୟରେ ପଥରମାଡ଼। ରାଜଧାନୀରେ ଘର ଭଡ଼ା ଖୋଜୁଥିଲେ ସାବଧାନ, ପର ଘରେ ଲୁଟ୍ କରି ମାରି ଟଙ୍କା ନେଇଗଲେ ନକଲି ଦଲାଲ। କଟକ ଭଡ଼ା ଘରୁ ଆଇନ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଅନନ୍ୟା ଚକ୍ରବର୍ତ୍ତୀଙ୍କର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ନୂଆଦିଲ୍ଲୀ ଓଡ଼ିଶା ଭବନ ବିପଦ ସଂକୁଳ, ଭାଙ୍ଗିବ ପୂର୍ତ୍ତ ବିଭାଗ, ଘୋଷଣା କଲା ଗୃହ ବିଭାଗ। ଜିଏସ୍ଟି 2000 ଟଙ୍କାରୁ କମ୍ କ୍ରେଡିଟ୍ ଡେବିଟ୍ କାର୍ଡ କାରବାର ଉପରେ ଆଦାୟ ହେଉଥିବା ମର୍ଚାଣ୍ଟ ଫି ଉପରେ 18% ଲାଗିବ। ଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ଚାହିଦା ବଢ଼ିବାରେ ଲାଗିଛି, ଆଗାମୀ 2 ବର୍ଷରେ ଶସ୍ତା ହେବ ଇଲେକ୍ଟ୍ରିକ୍ କାର୍। ହରିୟାଣା କଂଗ୍ରେସ ସହ ଆସନ ବୁଝାମଣା ଫେଲ୍, ନିର୍ବାଚନ ଲାଗି ପ୍ରାର୍ଥୀ ତାଲିକା ଜାରି କଲା ଆପ୍। ଭାରତରେ ଠାବ ମଙ୍କିପକ୍ସ ଆକ୍ରାନ୍ତ ଯୁବକ ଜଣକ ପଶ୍ଚିମ ଆଫ୍ରିକା ଦେଶରୁ ଫେରିଥିଲେ। ଚିନ୍ତା ଘାରିଲାଣି ନୂଆ ଭାଇରସ ୱେଷ୍ଟଲ୍ୟାଣ୍ଡ, ସିଧାସଳଖ ବ୍ରେନ୍ ଉପରେ କରିବ ଆକ୍ରମଣ। ସୁଦାନରେ 16 ମାସରୁ ଅଧିକ ସମୟ ଚାଲି ଯୁଦ୍ଧ, ଏ ପର୍ଯ୍ୟନ୍ତ 20,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି।